ପ୍ରଶାସନ ଅଧିକାରୀଙ୍କୁ ମୋର ଅନୁରୋଧ, ରେମୁଣା ଏନ୍ଏସି 8 ନମ୍ବର ୱାର୍ଡ଼ରେ ମିଶନ ଶକ୍ତି ଭବନ ଗୃହ ଭିତରକୁ ଯିବା ପାଇଁ ଆମର ବହୁତ ଅସୁବିଧା ହେଉଛି, କାରଣ ପାଣି ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣିରେ ଜୋକ ପ୍ରବଳ। ଗୋଡ଼ ହାତ ଇନଫେକ୍ସନ୍ ହେଇକି ଗୋଡ଼ ହାତରେ ଘା ହେଇଯାଉଛି। ତେଣୁ ଆମେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆପଣଙ୍କୁ ଏତିକି ଅନୁରୋଧ ଯେ ଆମେମାନେ କେମିତିଆ ଗୃହ ଭିତରକୁ ଯାଇପାରିବା, ଆପଣ ସେତିକି ଆମକୁ ସୁରକ୍ଷିତ ଭାବରେ କିଛି ଆମର କାମ କଲେ ତ ଆମେ ଆପଣଙ୍କ ଠାରୁ ଉପକୃତ ହେବୁ। ମୋର ବାଲେଶ୍ୱରର ପ୍ରଶାସନ ଅଧିକାରୀକୁ ଏତିକି ନିବେଦନ କରୁଛି କି ଯେତେ ଯଥାଶୀଘ୍ର ସମ୍ଭବ ଆମକୁ ଯଦି ଏହାର କିଛି ପଦକ୍ଷେପ ନେଇ ଆମେ ଏଇ ମିଶନ ଶକ୍ତି ଗୃହକୁ ଯିବାର ରାସ୍ତାଟାକୁ ଭଲ ଭାବରେ ପାଣି ନ ଜମିବା ପାଇଁ ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ ଓ ଆମର ଜିପିଏଲ୍ଏଫ୍ର ମିଟିଂରେ ଆମେ ଭଲ ଭାବରେ ମିଟିଂଟେ କରିପାରିବୁ। ଏସ୍ଏଚ୍ଜି ମା ମାନେ ଏଇ ଅସୁବିଧାର ସମ୍ମୁଖୀନ ହେବୁ ନାହିଁ। ଅଫିସରେ ଫ୍ୟାନ୍ ଝୁଲୁଛି, ସୁଇଚ୍ ବୋର୍ଡ ଅଛି, ଲାଟ୍ରିନ୍ ଅଛି, ବେସିନ୍ ବସିଛି, କିନ୍ତୁ କରେଣ୍ଟ ନାହିଁ। ମୋର ନୂଆ ସରକାରକୁ ନିବେଦନ, ଆମେ ଯେଉଁ ମିଶନ ଶକ୍ତିକୁ ଆସୁଛୁ ମିଟିଂ ପାଇଁ, ପାଣିରେ ଆମେ ଯାଇପାରୁନୁ ଭିତରକୁ। ଆମେ ବାହାରେ ମିଟିଂ କରିବାରୁ ଲୋକ ଯିବା ଆସିବା କରୁଛନ୍ତି। ମିଶନ ଶକ୍ତିକି ଯିବା ଆସିବା ପାଇଁ ରାସ୍ତା ଟିକେ ଦରକାର। ଦେଖନ୍ତୁ ଯେ ବର୍ତ୍ତମାନ ଆମର ପୋଷ୍ଟ ଅଫିସକୁ ବି ଏଠି ଏଠାରେ ପୋଷ୍ଟ ଅଫିସ ବି ଗୋଟେ ଆମର ଅଛି, ଯାହାଫଳରେ ପୋଷ୍ଟ ମାଷ୍ଟରଙ୍କୁ ବି ଆଜି ଦେହ ଖରାପ, ଥଣ୍ଡା ଜ୍ୱର ବି ସେମାନେ ଆଜି ଛୁଟି ରହିଛନ୍ତି। ପୋଷ୍ଟ ମାଷ୍ଟର ରହିଛନ୍ତି, ଛୁଟି ରହିଛନ୍ତି। ଦେଖନ୍ତୁ କେତେ ପାଣି ରହୁଛି। ଦେଖନ୍ତୁ ଆଣ୍ଠିଏ ଆଣ୍ଠିଏ ପାଣି। ଦେଖନ୍ତୁ ଆଣ୍ଠିଏ ପାଣି ଆସୁଛି। ଦେଖନ୍ତୁ ଏଠି ଗୋଟେ ପୋଷ୍ଟ ପୋଷ୍ଟ ଅଫିସ ବି ଅଛି। ତ ଏମାନଙ୍କର ଯେଉଁ ରହିଲା ଯେଉଁ ଅଭିଯୋଗ, ତାକୁ ତୁରନ୍ତ ଉପରେ ପଦକ୍ଷେପ ନେଇ ସରକାର କେମିତି ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି, ତ ଆମର କେମିତି ସୁବିଧା ହେବ ଏ ସେମାନଙ୍କୁ ଯାତାୟାତ କରିବା ପାଇଁ। ଆମର ଏଠି ମାନେ ଆମର ମିଶନ ଶକ୍ତି ଅଫିସର ହେଲାଣି 3 ବର୍ଷ ପାଖାପାଖି ହେଇଯିବ। ଟୋଟାଲି ଏଠି ତ ଲାଇନ୍ ନାହିଁ। ଗରମର ଯେ ପ୍ରବଳ, ମାନେ ଗରମକୁ ଗରମ ଯେ ଗରମ ଦିନିଆ କ'ଣ, ବର୍ଷା ଦିନିଆ କ'ଣ, ବର୍ଷା ଦିନେ ପ୍ରବଳ ପାଣି। ଆମେ ଆସୁଛେ କାଦୁଅ ପାଣିର ଏଠି ଆମେ ଅଫିସକୁ ଆସୁଛେ। ପ୍ଲସ୍ ହେଉଛି ଗରମ ଦିନର ଫ୍ୟାନ୍ ଅଛି, ଦୁଇଟା ଫ୍ୟାନ୍ ଅଛି, ଆଉ ସୁଇଚ୍ ବୋର୍ଡ଼ ଅଛି, ସବୁ କାମ ଅଛି, କିନ୍ତୁ କରେଣ୍ଟ ନାହିଁ। କରେଣ୍ଟ ଏଠି କନେକ୍ସନ୍ ହେଇନାହିଁ। ଆଉ ହଁ, ପିଇବା ପାଇଁ ବି ପାଣି ଆମର ନାହିଁ। ବାଥରୁମ୍ ଅଛି କିନ୍ତୁ ପାଣି ନାହିଁ। ଏଭଳିଆ ସବୁ ପ୍ରୋବ୍ଲେମ୍ ଭିତରେ ଆମେ ରହିଛେ। ବହୁତ ଗରମ, ଗରମର ଯାହାକି ମିଟିଂ ହେଉଛି 3ଟା ପର୍ଯ୍ୟନ୍ତ। ଧର 11ଟା 10ଟାରୁ 3ଟା ପର୍ଯ୍ୟନ୍ତ ମିଟିଂ ହେଉଛି। ତା ଭିତରେ ଗରମର ସବୁ ରହୁଛେ। ଇସି ଆଉ ଆମର ସିଆରପି ଦିଦି, ଏମ୍ବିକେ ପ୍ରେସିଡେଣ୍ଟ ନାହିଁ ତ ପିଇବା ପାଇଁ ବି ପାଣି ନାହିଁ। ଏଠି ଦୂର ଯାଇକି ଗୋଟେ କିଲୋମିଟର, ହାଫ୍ କିଲୋମିଟର ଦୂର ଯାଇକି ପାଣି ବଟଲ ପୁରେଇକି ଆଣି ରାସ୍ତାର ପାଣି ବି ଅଛି, ମାନେ ପାର ହବା ପାଇଁ ବହୁତ ଅସୁବିଧା ହଉଛି। ଇନଫେକ୍ସନ ହେଇଯାଉଛି, ଗୋଡ଼ ଗୁଡ଼ା ମାନେ ଘା ହେଇଯାଉଛି। ନମସ୍କାର, ମୁଁ ସୁକାନ୍ତି ଲେଙ୍କା। ନରହରିପୁର ଜିପିଏଲ୍ଏଫ୍ରେ ମୁଁ ପ୍ରେସିଡେଣ୍ଟ ଭାବେ କାମ କରେ। ଏଠି ଆମର ମିଶନ ଶକ୍ତି ଅଫିସର ଆମର ଆଣ୍ଠୁଏ ପାଣିରୁ ଆମେ ଆସିକି ଆଜି କାମ କରୁଛୁ। ଗୃହରେ ଲାଇନ୍ ନାହିଁ, ପାଣି ବି ନାହିଁ। ସେ ବାବଦରେ ପ୍ରଶାସନ ଆମକୁ କ'ଣ ଟିକେ ଯଦି ସାହାଯ୍ୟ କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ।